ମୋ ବସ୍ରେ ଚଢ଼ିଲା ବେଳେ ମୋ ଆଇଫୋନ୍ 14 ଚୋରି ହେଇଯାଇଛି। ତାପରେ 4 ଦିନ ହେଲା ଚୋରି ହେଉଛି, କାଲି 40 ଫୋନ୍ ଚୋରି ହେଇଛି, ହେଲେ ବି ପୋଲିସ କିଛି ରେସ୍ପନ୍ସିବଲ ଷ୍ଟେପ୍ କିଛି ନେଉନି। ଖାଲି ନମ୍ବର ଟ୍ରାକ୍ କରିବି କହୁଛି, କିଛି ଟ୍ରାକ୍ କିଛି କରୁନାହାନ୍ତି। ଆଜ୍ଞା 70,000 ଫୋନ୍, ମୁଁ ଗୋଟେ ଷ୍ଟୁଡେଣ୍ଟ, ଆସିକି ଏଠି ପଢ଼ୁଥିଲି, କିନ୍ତୁ ଏଇ ଟାଇପ୍ର ସବୁ ଜିନିଷ ହେଉଛି, ପକେଟ୍ରୁ ନେଇଯାଉଛନ୍ତି କି ଟାଣିକି ନେଇଯାଉଛନ୍ତି। ବାପା କିଣିଦେଇଥିଲେ, ଆଜ୍ଞା ସେଇଟା ମୁଁ ଜିଦ୍ କରିକି କିଣିଥିଲି। କାଲି କେତେ ଜଣ ଲୋକଙ୍କର ଚୋରି ହେଲା, ଲଗାତାର ଚୋରି ହେଉଛି, ତ ରେସ୍ପନ୍ସିବଲ ହେବା କଥା, କିଛି ଷ୍ଟେପ୍ ନେଉନାହାନ୍ତି। ତା'ପରେ କେବେ ସେ ଟ୍ରେକିଂ ହେବ, କେଉଁ ଷ୍ଟେଟ୍କୁ ପଳେଇଥିବ କିଛି ଜଣାନି। ଫୋନ୍ ରିସେଟ୍ କରିକି ତ ଅଟୋମେଟିକ୍ ସେମାନେ ଅଲଗା ଷ୍ଟେଟ୍କୁ ପଠେଇଦେବେ ନା। ତ ମୋବାଇଲ୍ ଟ୍ରାକ୍ କଲାବେଳେ ମିଡ଼ିଲ୍ କ୍ଲାସ୍ ନା, ଯାତ୍ରା ପାଇଁ ଚୋରି ହେଉଛି ନା, କାହିଁ ଭିଡ଼ ଜାଗା ଦେଖିଲେ ଆଜ୍ଞା ମୋ ବସ୍ ଚଢ଼ିଲା ବେଳେ ପକେଟ୍ରୁ ନେଇଯାଉଛନ୍ତି। ନା ବିଲକୁଲ ନାହିଁ ଆଜ୍ଞା, ମିଡ଼ିଲ୍ କ୍ଲାସ୍ ଲୋକ କେମିତି, ଛୋଟ ଫୋନ୍ ହେଉ ମହଙ୍ଗା ଫୋନ୍, ସମସ୍ତଙ୍କର ଗୋଟେ ମାନେ ଫୋନ୍ ପ୍ରତି ଗୋଟେ ଅଛି, କିନ୍ତୁ ସମସ୍ତେ ମାନେ ନିଜ ମେହନତରେ କିଣିଛନ୍ତି। ଏଇ ଟାଇପ୍ର ସବୁ ସିଚୁଏସନ୍ ହେଉଛି, କିଛି କଣ୍ଟ୍ରୋଲ୍ରେ ନେଉନାହାନ୍ତି। ସେମାନେ ଭାବୁଛନ୍ତି କଷ୍ଟମର ସଜାଗ ନାହିଁ, କିଛି ପୋଲିସମାନେ ଭାବୁଛନ୍ତି, କିନ୍ତୁ ଆଜ୍ଞା କିଛି ଲୋକ ସିନା ସଜାଗ ରହିବେନି। ସମସ୍ତେ ଏତେ ଲୋକ କ'ଣ ସଜାଗରେ ରହିବେନି, ତା ଫୋନ୍ରୁ ନେଉଛନ୍ତି, ପକେଟ୍ରୁ ନେଉଛନ୍ତି, କାହାକୁ ଟାଣିକି ନେଇଯାଉଛନ୍ତି। ଯଦି ଏତେ ଦିନ ହେଲାଣି ତ ରେସ୍ପନ୍ସିବଲ ଅଟୋମେଟିକଲି ହେବା କଥା ପୋଲିସକୁ। ଆଜ୍ଞା FIR କାଲିଠୁ ଦିଆହେଇଛୁ ନା? ବିଲକୁଲ ଆସାନି, ମୋ ମାମୁଁ ବି ପୋଲିସ ଅଛନ୍ତି, ତାଙ୍କ ଫୋନ୍ ଚୋରି ହେଲା, 2 ବର୍ଷ ହେଲା ଚୋରି, ମାନେ କିଛି ମିଳୁନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।